ପୁରୀ ସମୁଦ୍ର କୂଳରେ ଅଭାବନୀୟ ଘଟଣା। ପରିବାର ସହିତ ପୁରୀ ବୁଲିବାକୁ ଆସିଥିଲେ ପର୍ଯ୍ୟଟକ। ସମୁଦ୍ରରେ ଗାଧୁଥିବା ବେଳେ ଭାସି ଯାଇଥିଲେ ତିନି ପର୍ଯ୍ୟଟକ। ତେବେ ଦୁଇ ଜଣ ପର୍ଯ୍ୟଟକଙ୍କୁ ଲାଇଫ୍ ଗାର୍ଡ ଉଦ୍ଧାର କରିଥିବା ବେଳେ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଲେ ଛତିଶଗଡ଼ ଅଞ୍ଚଳର ମୀନାକ୍ଷୀ ନାୟକ। ସୂଚନା ଅନୁସାରେ ବେଳାଭୂମିରେ ମୀନାକ୍ଷୀଙ୍କ ସହ ତାଙ୍କ ପରିବାରର ଅନ୍ୟ ପାଞ୍ଚ ଜଣ ଗାଧୋଇବା ବେଳେ ହଠାତ୍ ତିନି ଜଣ ଭାସିଯାଇଥିଲେ। ତେବେ ଭାସିଯାଇଥିବା ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ କିଛି ସମୟ ପରେ ମୀନାକ୍ଷୀଙ୍କୁ ବ୍ଲୁ ଫ୍ଲାଗ୍ ବ୍ରିଜ୍ ସମୁଦ୍ରରୁ ଉଦ୍ଧାର କରାଯାଇଥିଲା। ଏହାପରେ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ସମୁଦ୍ରକୂଳ ଥାନା ପୋଲିସ ଏ ନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ¡Gracias!